ଆମେ ଯଦି ବାପା ମାଙ୍କୁ ମାନୁନାହାନ୍ତି ଏପଟରେ ନଡ଼ିଆ କଦଳୀ ଥୋଇ ଘିଅ ହୋମ କରି ଡେଗ ଫେଗ ବଜେଇ ଦୁନିଆ ଯାତ୍ରା କରିବା, କିନ୍ତୁ ଦେଖିଲା ବେଳକୁ ଆମ ବାପା ମାଙ୍କୁ ସକାଳୁ ଟିକେ ଯିବାର। ଆପଣ ମାନଙ୍କୁ ନମସ୍କାର ଏବଂ ଉଦୁର ମାତା ଲାଗି ନୂଆ ଭିଡ଼ିଓରେ ଆପଣ ମାନଙ୍କୁ ସ୍ଵାଗତ। ବର୍ତ୍ତମାନ ଆମେ ପଳେଇ ଆସିଛୁ ମହାଗିରି ପର୍ବତ ମଧ୍ୟରେ ଥିବା ଶ୍ରୀରାମ ମନ୍ଦିରକୁ। ତ ଶ୍ରୀରାମ ମନ୍ଦିରକୁ ବର୍ତ୍ତମାନ ପ୍ରବେଶ କରିବା। ତ ଚାଲ ମାରି ଆସ କ୍ୟାମେରାମ୍ୟାନ, ଆମ ପଛେ ପଛେ ପୁରା ଆଗକୁ ମାରି ଆସ। କରୋନା କଟକଣା ପାଳନ ବିନା ମାସ୍କରେ ପ୍ରବେଶ ନିଷେଧ। ବର୍ତ୍ତମାନ କରୋନା କଟକଣା ନାହିଁ, ତେଣୁକରି ଆମେ ଆରାମସେ ଭିତରକୁ ପଶିପାରିବୁ। ଲେଖା ହେଇଛି ଜୟ ଶ୍ରୀରାମ, ଏ ହେଉଛି ଶ୍ରୀରାମ ମନ୍ଦିର। ବଡ଼ ବିରାଟ ପର୍ବତ ମଧ୍ୟରେ ଗୋଟେ ଶ୍ରୀରାମ ମନ୍ଦିର ଅଛି। ରାମ ମନ୍ଦିରରେ ବର୍ତ୍ତମାନ ପ୍ରବେଶ କଲା ପରେ ଆମେ ଟିକେ ବୁଲିବା, ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯିବା। ଆସ ବର୍ତ୍ତମାନ ଆମେ ଉପରକୁ ଚଢିବା, ଆଉ ଦେଖିବା ଉପରେ ସବୁ କଣ କଣ ଅଛି। ମୁଁ ଶୁଣିବାକୁ ପାଇଲି ଗୋଟେ ଗୁମ୍ଫାଟେ ମଧ୍ୟ ଅଛି ଏବଂ ଶିବ ମନ୍ଦିରଟେ ମଧ୍ୟ ଅଛି। ତ ଆମେ ଶିବ ମନ୍ଦିରରେ ଦର୍ଶନ କରିବା, ଗୁମ୍ଫା ଦେଖିବା କି ପ୍ରକାର ଗୁମ୍ଫା, ତାପରେ ଉପରେ ଯାଇକି ପାହାଡ ଉପରେ ଯାଇକି ସେ ଯୋଉ ଦୃଶ୍ୟ, ବଢିଆ ଦୃଶ୍ୟ ଭାଇ, ପୁରା ବିରାଟ ବଡ଼ ଜଙ୍ଗଲ, ତାପରେ ପାହାଡ ସହିତ ସେ ଯୋଉ ଦୃଶ୍ୟ ପୁରା ଅଲଗା ପ୍ରକାର। ଯିବା ଚାଲ ଉପରକୁ, ଆସ ମାଡ଼ି ଆସ।
ଭାଇ ଆମର କହିଲେ ଆଉ ଚାଲି ପାରିବନି, ତମେ ଯା, ଆଉ ମୁଁ ଏଠି ବସିଛି ତମକୁ ଜଗିଛି। ଇଏ ହଉଛନ୍ତି ଏ ବାବାଙ୍କ ସହିତ, ସିଏ ତାଙ୍କର ବସିଲେ ଏଠି। ଏଠି ବାବା ଛିଡ଼ା ହେଇଛନ୍ତି, ଏପଟେ ବାବା ଧ୍ୟାନରେ ଅଛନ୍ତି। ଏଠି ଦେଖି ଦଉଛି ଆପଣଙ୍କୁ, ବାବା ଏଠି ଧ୍ୟାନରେ ଅଛନ୍ତି। ତ ଏଠି ବାବା ଧ୍ୟାନରେ ଅଛନ୍ତି, ତାପରେ ଏପଟେ ବାବା ଆମର ଛିଡ଼ା ହେଇଛନ୍ତି, ତା ସହିତ ଇଏ ଆମର ଛୋଟ ବାବା। ଇଏ କହିଲେ ଆମେ ବସିବୁ, ଆମେ କହିଲୁ ବସ, ଆମେ ଯାଉଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନାଇଁ ସବୁ ଚାଲେଗା ସବୁ କିଛି, ପୁରା ମାନେ ମାଙ୍କଡ଼ ହନୁମାନ ପୁରା ଏଠି ଭରପୁର। ସରି ମୁଁ ମାଙ୍କଡ଼ କହିଦେଲି, ଏଠି ପୁରା ହନୁମାନ ଭର୍ତ୍ତି। ବାନର ସେନା ପୁରା ରାମ ମନ୍ଦିର ଚତୁର୍ପାର୍ଶ୍ୱରେ ପୁରା ଜଗିକି ଅଛନ୍ତି। ତ ମୁଁ ଚେଷ୍ଟା କରୁଛି ବାନର ସେନାଙ୍କୁ ଦେଖିବା ଲାଗି, ସେ କିନ୍ତୁ ଦୃଶ୍ୟମାନ ହଉନାହାନ୍ତି। ଦେଖିଲା ମାତ୍ରେ ସିଏ ଜଙ୍ଗଲ ଭିତରକୁ ଧାଇଁ ଧାଇଁ ପଳଉଛି। କେମିତି ଲାଗୁଛି ଚଢିବାକୁ? ମଜା ଲାଗୁଛି ନା ଖୁସି ଲାଗୁଛି ନା କାନ୍ଦ ଲାଗୁଛି ନା କଷ୍ଟ ଲାଗୁଛି ନା କଣଟା ଲାଗୁଛି କହିବି ଆଉ? ସେଇଟା ସେଇଟା ହଉ ଠିକ ଅଛି, ଚାଲ ମାରି ଚାଲ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାନର ସେନା ମାନେ ପୁରା ଭର୍ତ୍ତି ବାସୁଦେବ ହୋଇ ବାନର ସେନା ପାହାଡ଼। ଏ ଯୋଉ ଜଙ୍ଗଲ, ଏଇ ଯୋଉ ପାହାଡ଼, ଭାରି ଆନନ୍ଦ। ଏବଂ ଏ ଯୋଉ ଜଙ୍ଗଲ ପାହାଡ଼, ଭାରି ଆନନ୍ଦ ଦେଖିବାକୁ। ହାତୀ, ବିଭିନ୍ନ ପ୍ରକାର ଯେତେ ପ୍ରକାର ଜନ୍ତୁ, ସବୁ ପ୍ରକାର ଜନ୍ତୁ ଅଛନ୍ତି। ବିରାଟ ବଡ ଗୁମ୍ଫା, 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 ଗୁମ୍ଫା। ଆମେ ବର୍ତ୍ତମାନ ଗୁମ୍ଫାରେ ପହଞ୍ଚି ଯାଇଛେ। ଆଉ ଏଇ ଯୋଉ ଗୁମ୍ଫା ଦେଖୁଛ, ଇଏ ଅନନ୍ୟ ଗୁମ୍ଫା, ବହୁ ପୁରାତନ ଗୁମ୍ଫା। ତ କଥା ହଉଛି ଆମେ ଗୁମ୍ଫା ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଇ ଦେଖୁଛନ୍ତି ଗୁମ୍ଫା, ରାତ୍ରି ଯାପନ ଯୋଉ ହେଇଥିଲା ଭଗବାନ ଶ୍ରୀରାମଙ୍କର ଏବଂ ସୀତାଙ୍କର, ତ ଏଇଠି ଗୋଟେ ରାତି ସେ ଯାପନ ରାତ୍ରି ଯାପନ କରିଥିଲେ। ତ ବଢିଆ ଏ ଗୁମ୍ଫା ଲାଗୁଛି, ଆଉ ଭିତରକୁ ଯିବା, ଚାଲ ଭିତରକୁ ଯିବା, ଚାଲ ହେଠି ବସି ହେଠି ବାହାରି ଯା, ମଜା ଆସିଲା। ବର୍ଷା ହେଲା, ବାସ ଓ ଶାନ୍ତି। ପୁରା ଗରମରେ ଓଦା, ପୁରା ଜାଗା ମସ୍ତ ଜାଗା। ତାପରେ ଏଇଟା ଆସିବେ ସୁକିନ୍ଦା ପଳେଇ ଆସିବେ, ସୁକିନ୍ଦାରୁ 20 କିଲୋମିଟର ହବ, 20 କିଲୋମିଟର ହବ, ପଚାରିଦେବେ ଶ୍ରୀ ରାମ ମନ୍ଦିର, ତ ଲୋକ ଆରାମସେ କହିଦେବେ, ତ ଆପଣ ପଳେଇ ଆସିବେ। ଚାଲ ବାଡ଼ି ଚାଲ ଉପରୁ ଚାଲ। ତ ଆମେ ଯୋଉ ଆସିଲେ ଭଗବାନ ଖୁସି କି ବର୍ଷା ବର୍ଷା କରୁଛନ୍ତି, ତ ଆନନ୍ଦ ଟିକେ ଟିକେ ବର୍ଷା। ତାପରେ ପ୍ରବଳ ଖରା ହଉଥିଲା, ତ ସେପଟେ ଦେଖୁଛନ୍ତି ଟିକେ ଟିକେ ଖରା ହଉଛି, ଟିକେ ଟିକେ ଖରା ହଉନି, ପ୍ରବଳ ମାତ୍ରାରେ ଖରା। ତ ଆକ୍ଚୁଆଲରେ ଆଜି ଆମର ଅଲଗା ଜାଗା ଯିବାର ଥିଲା, କିନ୍ତୁ ଆମର ପ୍ଲାନ ସବୁ ମାନେ ଚେଞ୍ଜ ହେଇଗଲା, ତ ଆମେ ଏଇ ଜାଗାକୁ ପଳେଇ ଆସିଛୁ। ହ୍ୟାଲୋ ଆସିଲା କି? ତ ଜାଗା ମସ୍ତ, ଖାଲି ଆନନ୍ଦ ଆନନ୍ଦ ଆନନ୍ଦ।
ଆନନ୍ଦ ସେ ଗୋଟେ ଛୋଟ ଘରଟା ସେଠି ଓ ସେଇଠି ଛୋଟ ଘର ଗୋଟେ ଏଠି ସେ ମନ୍ଦିର ତାପରେ ଇଏ ହଉଛି ଦୁର୍ଗା ମନ୍ଦିର ବନଦୁର୍ଗା ଆଉ କେମିତି ଲାଗୁଛି ଆଉ କେମିତି ଲାଗୁଛି ଆସିଲା ଏଠି ଆସିଲାଠୁ କେମିତି ଲାଗୁଛି ପୁରା ଶାନ୍ତି ପୁରା ଆନନ୍ଦ ଆନନ୍ଦ ପୁରା ଶାନ୍ତି ପୁରା ଜାଗା ବଢିଆ ପଳେଇଆ ତ ଭାଇ କହୁଛନ୍ତି ପଳେଇଆ ବର୍ତ୍ତମାନ ରିଟର୍ନ ନେଇଯିବା ବର୍ଷା ଆସିଲା ବର୍ଷା ଧୀରେ ଧୀରେ ଆସୁଛି ସେପଟୁ ଓ ସେ ବର୍ଷା ଦେଖାହଉଛି ନା ବର୍ଷା ତ ପଳେଇଆ ବର୍ଷା ଆସିଲା ଧୀରେ ଧୀରେ ଓହ୍ଲେଇକି ପୁରା ଚାଲିବା ଆଉ ଆପଣ ତ ଦେଖେଇଲି ସେ ଜାଗାଟା କେମିତି ଲାଗିଲା ପୁରା ଝାଳ ପୁରା ଦେହ ସାରା ପୁରା ଝାଳ ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ତ ବର୍ଷା ହଉଛି ଆମେ ଗୁମ୍ଫା ଭିତରେ ବର୍ଷା ବି ହଉଛି ଖରା ବି ହଉଛି ତାପରେ ସେ ଯୋଉ ଆନନ୍ଦ ସେ ଯୋଉ ଆନନ୍ଦ ଆଉ କୋଉଠି ଅଛି ଏଇଟା କେବଳ ଶ୍ରୀରାମ ମନ୍ଦିର ଗୁମ୍ଫା ଭିତରେ ହିଁ ଅଛି ଆମେ ଗୁମ୍ଫା ଭିତରେ ବସିଲା ପରେ ବାହାରେ ଖରା ବି ହଉଛି ବର୍ଷା ବି ହଉଛି ନା କଣ କହୁଛ ବନ୍ଧୁ ଗୁମ୍ଫାର ଏଇଟା ହଉଛି ନ୍ୟାଚୁରାଲ ଖୁଣ୍ଟ ଗୋଟେ ଏଣ୍ଡ୍ରଏଡ଼ ଥିଲା ଏଣ୍ଡ୍ରଏଡ଼ ଥିଲା ମୁଁ ଭାବିଲି କଣ ଟେ ଗଲି ସାପଟେ ଭାବିଲି ଟିକେ ଡରିଗଲି ତ ବାହାର ହଉଛି ବର୍ଷା ଆଡେ କଣ କୁହ ଆଜି ଗଣେଶ ପୂଜା ଗଣେଶ ପୂଜାରେ ଆମେ ପଳେଇ ଆସିଲେ ଶ୍ରୀରାମ ମନ୍ଦିରକୁ ଆଉ ଏଇ ଅବସରରେ ଟିକେ କିଛି କୁହ ତମେ ଆମର ନନା ଗଣେଶ ପୂଜା ଗଣେଶ ଠାକୁରଙ୍କୁ ପୂଜା କରୁଛନ୍ତି ଭଲ ଟିକେ ଭୋଗ ଖାଇଦେଇ ପଳେଇବା ଆଉ ବନ୍ଧୁ ଆମର କହୁଛନ୍ତି କି ତଳେ ହଉଛି ଗଣେଶ ପୂଜା ନନା ପୂଜା କରୁଛନ୍ତି ତ ଗଲା ପରେ ଆମେ ଟିକେ ପ୍ରସାଦ ସେବନ କରିକି ଆମେ ଘରକୁ ଚାଲିଯିବୁ ବିରାଟ ବଡ ଗୁମ୍ଫା ଏ ଗୁମ୍ଫା ମଧ୍ୟରେ କେବଳ ବାଦୁଡ଼ି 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 ମୁଁ ଯିବି ହେଲା ଗୁମ୍ଫା ତା ଭିତରକୁ ମଧ୍ୟ ଯାଇଛି ତା ଭିତରକୁ ତ ଆମେ ତା ଭିତରକୁ ଆମେ ଯାଇପାରିବୁନି କାହିଁକି ନା ଲାଇଟ୍ ନାହିଁ ତାପରେ ଇଏ ହଉଛି ଅନ୍ଧାର ତେଣୁକରି ଯାଇ ହବନି ତ ଯିବାକୁ ହେଲେ ଏଇ ବାଟେ ହିଁ ଯିବାକୁ ପଡିବ କିନ୍ତୁ ଆମେ ଯିବୁନି ଭିତରକୁ ଆମେ ବର୍ତ୍ତମାନ ପଳେଇବୁ ତ ଗୁମ୍ଫା ଭିତରୁ ବର୍ତ୍ତମାନ ଆମେ ବାହାରିଯିବୁ ତ ଚାଲ ବାହାରିଲା ପରେ ଆମେ ସିଧା ତଳକୁ ଖସିଯିବୁ ତ ତିରଙ୍ଗା ଲାଗିଛି ତ ପାହାଡ ଉପରେ ବାବା ବୋଧେ ତିରଙ୍ଗା ଲଗେଇଛନ୍ତି
तो अबे तो गवर्नमेंट रूल करी जी घर ऊपर लागी परिवो तो ये भी मंदिर पाखे लागी जी तो लागी थाउ हमें खोलिया चाहू ना ये कहीं ना तार बंधा है बाबा तो अच्छा तले तो ठीक अच्छे हम तिरंगा श्री राम मंदिर उड़ू कि असुविधा नहीं जीवा जय जय हिंद हाथी डेल डेल खेल खेल तो सार होती आम मजिस्ट्रेट ऑफिस रे चाकरी कर तो से आज जो पूजा को से पले से भी बुलाया आसते तो बर्तमान प्रसाद सेवन हो ऑलरेडी आम प्रसाद रखा ही तो बर्तमान आम प्रसाद सेवन हो सर कौन कहते हैं आज सर श्रीराम मंदिर आप आसे दीर्घ चार पांच वर्ष तो सार आम चार पांच वर्ष है मंदिर को आस शांति लगे समस्त आसते शांति बस कथबार्ता प्रसाद सेवन कर बाबा किसी कहे बाबा बाबा किसी कहतु मंदिर दस वर्ष रु उद्ध होम बाबा बाबा भल अच्छा सब प्रसाद सब तैयार हुए प्रसाद बनाती तो देखी दे पलिए मंदिर रोसे घर नना आम खाली आम चिडु चिडिले चिडिले पूरा वर्षा कर देले तापर मत नना को हम अटकेजु हम नना काई चिडु जो तापर टिके अटकिले आ टिके हसरे टिके कथा हे कि जाओ तापर बदन छिडा जें छि कोन टिके कहिबे कोन आ कहि आ अंडी गो गणेश पूजा गणेश पूजा तापर गणेश पूजा तो समते करचंती आ गणेश पूजा चलती उपवास रे थिले पुनी खाइले ना नाही से कथा टिके बुझि दवा नाही कि बुझि देबो काई तू ठंडा आनि कि दे नना थंडा पीबे कह सुकिना जी पड़ो सुकिना ठीक अच्छे नना गणेश पूजा सर्व कथा बर नना को मानले मान न मानने ना गणेश को आम समस्त पूजा करप माँ को सर्वोपरि मानते तेणु गणेश को अग्र पूजा हूँ सब जे पूजा कले भी ए पूजा ना भी गणेश पूजा टी हो जो पूजा कले आगे गणेश पूजा कर तेणु आम समस्त आगे जाना बाप माँ शरणापन्न हवा बाप माँ को तत्वतः जान ले गणेश पूजा कले यथार्थता कहीं गणेश हूँ पुओ आप माँ हेले आम शिव पार्वती तेणु आम जदि बाप माँ को मानु ना एपटे नड़िया कदमी थो घी हम कर डेग फेग बजे दुनिया जात्रा करवा कि देख ला बेलू आम बाप माँ को सका जुआर हवानी राम मंदिर पुणी आसिले पाइबा किंतु आम बापा माँ चली गला परे आमे आउ खोजिले भी पाइबानी कि केही पाइना तेणु गणेश पूजा रे मोर एति कहिया कथा आमको गणेश हबाक पड़िबो समस्त श्री गणेश माने तार होजि माने संतान आज जगत हला आमर बापा माँ गुरुजन जेते अछंती तांकर समस्त को आमे शरणापन्न हेई कि आम जीवन शैली के तयारी करिया गणेश बने कि ये होचि उदाहरण आउ गणेश पूजा रे किछ नाही आउ तो सब निज पेट पूजा करिया कथा मौज मस्ती करिया कथा ए नन्ना पूरा देखले नन्ना काई चिडंदी नन्ना चिडंदी किंतु बढ़िया ज्ञान दियंदी
ଆନନା ଲାଗୁଛନ୍ତି? ଆମେ ନଡ଼ିଆ ଆଉ ପଣସ ବଢିଆ, ଉପରୁ ଦେଖା ହେଲେ ସୁଧେ ବହୁତ କଠୋର କଣ୍ଟାଦାର, ଭିତର କିନ୍ତୁ ଆମର ବହୁତ ରସ ଆଉ ଭଲ ସବୁ ଜିନିଷ। ନନା ତ କହିଲେ ଆଉ ବଢିଆ କଥା ନନା କହିଲେ, ତ ଠିକ ଅଛି ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା। ନାଇଁ ସେ କଥା ହିସାବ କହୁନି, ମାନେ ଏତିକିରେ ଆମେ ତିନିଟା କେତେ ଦେଲେ ଠିକ ଅଛି, ଏଇଟା ଠିକ ମିଠା, ବେଶୀ ମିଠାଟା ଖାଇ ହବନି। କେତେ ଚଉଦ ପନ୍ଦର କିଲୋ ନାଥ ଭାଇ ଅଛି ତ ବର୍ଷା ହେଲା ମନ୍ଦିରରେ ରହିଯାଇଥିଲୁ, ବର୍ଷା ଛାଡିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଚାଲୁଛୁ, ତ ବର୍ଷା ଛାଡି ଯାଇଛି ପୁରା, ତ ପଳେଇବା ବର୍ତ୍ତମାନ ବର୍ତ୍ତମାନ ଇଏ ମନ୍ଦିର ରହିଲା, ସିଏ ବଡ ବିରାଟ ବଡ ଜଙ୍ଗଲ ରହିଲା, ପାହାଡ ରହିଲା, ତ ଚାଲିଲୁ, ତ ଚାଲ ମାଡି ଚାଲ ପଳେଇବା, ଅପଲୋଡ ହେଲେ ପୁଣି ଫୁଲ ଭିଡିଓଟି ଦେଖି ନବା। ଠିକ ଅଛି, ଯଦି ଭିଡିଓଟି ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିବେ କରିଦେବେ, ଏ ହେଲା କଥା। ଆଉ ଯୋଉ ଡାଣ ପଡ଼ିଥିବା ଘଣ୍ଟିଟି ମନ୍ଦିରରେ ଘଣ୍ଟି ବଜେଇଲା ଭଳିଆ ଟିକେ ଡାଣ ହାତରେ ଘଣ୍ଟିଟି ଦବେଇ ଦେବେ।